ସେ ଦୁଃଖର କାରଣ ହେଇଛି ହବ ସେଥିରେ ଯୋଉ ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟ ଅଧିକ ସାମୟିକ ଜଗନ୍ନାଥ ଯୋଉଠି ନିରନ୍ତର ଆନନ୍ଦ ମିଳିବ ସମ୍ପର୍କରେ ଆଲୋଚନା କରିବା ଭାଇ ମୁଁ ଆସିକି ଦୁଇ ଥର ଗଲେଣି ନା କାଲି ବାହାର ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ତରଣୀ କହିଲେ ଉର୍ଦ୍ଧମୁଖୀ ହେବା ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଲୀଳା ଆମେ ଆମେ ମହାଭାଗବତଠାରୁ ଶୁଣିଲେ କାରଣ ଗୋଷ୍ଠୀ ବିଷୟରେ ଜୟ ଜଗନ୍ନାଥ ଆମେ ସମ୍ମାନିତ କରିବା ମୁଁ ନିବେଦନ କରିବି ହଁ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଉତ୍ତରୀୟ ନିର୍ମାଲ୍ୟ ପୁଡ଼ିଆ ତୁଳସୀ ଗଛ ମହାପ୍ରସାଦ ହେଲା ଜଗନ୍ନାଥ ସମସ୍ତେ ଟିକେ ଆଉ ଥରେ ହରିବୋଲ ହୁଳହୁଳି କହିବେ ଆମର ନିମନ୍ତ୍ରଣ ରକ୍ଷା କରି ମାନ୍ୟବର ବିଧାୟକ ମହୋଦୟ ଆମ ସହିତ କିଛି ସମୟ ମହାପ୍ରଭୁଙ୍କ ସେବାରେ ରହିଲେ ସମସ୍ତେ ତାଙ୍କ ପ୍ରତି ଆମେ ଆମ ଅନୁଷ୍ଠାନ ତରଫରୁ ଯାଉ ସବୁବେଳ ପାଇଁ ଜୟ ଜଗନ୍ନାଥ ଆମେ ସମସ୍ତେ ଅନ୍ୟ ଅତିଥିମାନେ ବସିଯିବା ଆମ ଚାରଣ ଗୋଷ୍ଠୀର ବାର୍ଷିକ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଶ୍ରୀ ଜଗନ୍ନାଥ ମହୋତ୍ସବ 2023 ଚାରଣ ଗୋଷ୍ଠୀ ପୁରୀର ବିବରଣୀ ଧର୍ମଶ୍ରୀ କ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ଭାଲୁଛାଇ କୁମାରୀ ଦେଉଳୀ ଜାରକା ଧର୍ମସ୍ଥଳ ନୀଳାଚଳ ନିବାସ ଆୟ ଦ୍ୱିତୀୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଆୟତେ ନମଃ ଅନନ୍ତ ପୁରୀ ବ୍ରହ୍ମାଣ୍ଡର କର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କରି ମହତି ଅନୁକମ୍ପାରୁ ସଚରାଚର ଜଗତ ଜୀବ ଜଗତ ଜଡ଼ ଜଗତ ଚଳପ୍ରଚଳ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଏହି ଭକ୍ତିକୁ ସାକାର କରିବା ପାଇଁ ମହାପ୍ରଭୁଙ୍କର କରୁଣାରୁ ସମଗ୍ର ବିଶ୍ୱରେ ତୁଷ୍ଟ ସମାଜ ପ୍ରତିଷ୍ଠାର ପ୍ରୟାସରେ ଚରଣ ଗୋଷ୍ଠୀର ସୃଷ୍ଟି ସନ 1976 ମସିହା January 26 ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜନ୍ମ ନେଇଥିଲା ଏ ପବିତ୍ର ଅନୁଷ୍ଠାନ ଏହାର ଏକମାତ୍ର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା ସମଗ୍ର ବିଶ୍ୱରେ ସୁସ୍ଥ ସମାଜ ପ୍ରତିଷ୍ଠା କରିବା ସକଳ ପ୍ରାଣୀ ଜଗତ ଶାନ୍ତି ମୈତ୍ରୀ ପ୍ରୀତି ଓ ଐକ୍ୟ ସୂତ୍ରରେ ବାନ୍ଧି ହୋଇ ବସବାସ କରିବା ମହାପ୍ରଭୁଙ୍କ ସର୍ଜନାର ପ୍ରକୃତିକୁ ଅଧିକରୁ ଅଧିକ ସରସ ସୁନ୍ଦର କରି ସନ୍ତୁଳନ ରକ୍ଷା କରିବା ପୁନଶ୍ଚ ଅନାଦି କାଳରୁ ଅନନ୍ତ ଲୀଳାକୁ ମାନବୀୟ ଲୀଳାରେ ପରିଣତ କରିବା ନିମିତ୍ତ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଅଧିଷ୍ଠିତ ହୋଇଛନ୍ତି ସେଥିପାଇଁ ସ୍କନ୍ଦ କହନ୍ତି ମହାପ୍ରଭୁ ମଧ୍ୟ ପ୍ରତିଜ୍ଞାବଦ୍ଧ ଅତଏବ ନିରାକାର
নারী পুরুষ দ্বার ব্রহ্ম উপরে বিরাজমান হয়ে মানবীয় বিরাচরণ করুবার সেই মহাপ্রভু আমি আমার ইষ্ট ভাবে গ্রহণ করি গোষ্ঠীর স্থায়ীতম শ্রী ভাবে স্বীকার করিথিবার মহাপ্রভু অক্ষর ব্রহ্ম বাণিজ্য রূপ শ্রীমদ ভাগবত মাধ্যম করি গায়ে গায়ে ভাগবত চুঙ্গির পুনরুদ্ধার করি মানব চলন সংবিধান ভাগবত ধর্ম জীবধর্ম প্রচার প্রসারের অনুষ্ঠান দীর্ঘ পাঞ্চ দশ প্রয়াস করুছি শ্রীজগন্নাথ চেতনা জনমাস।